ହେ ବ୍ୟବସାୟ କରୁଛେ ହାଟ ବାଟରେ ଆଳୁ ପିଆଜ ଟିକେ ବିକୁଛେ ଆଜ୍ଞା। ଚାରିଟା ମୁକବଧିର ଝିଅ ପୁଅ ମାନେ ସବୁ ମୁକବଧିର ଯେ ବିକଲାଙ୍ଗ ଆଗେ ଫାର୍ଷ୍ଟ ଆମର ବିଶ୍ୱନାଥପୁର ଲାଞ୍ଜିଗଡ଼ ବ୍ଲକ ହଉଛେ ବିଶ୍ୱନାଥପୁର ପଞ୍ଚାୟତରେ ଲେଖିଲେ ଶୁଣବାର ନାହିଁ କିଛି କଲେକ୍ଟର କେ ଲେଖିଲେ ଶୁଣବାର ନାହିଁ ବିଡିଓ କେ ଲେଖିଲେ ଶୁଣବାର ନାହିଁ ବିକଲାଙ୍ଗ ଭତ୍ତାକେ ମୁଇଁ ଚଲୁଥିନି ଆଜ୍ଞା ସେ ବିକଲାଙ୍ଗ ଭତ୍ତାକେ ନେଇକି ସେମାନେ କାଟି ଦେଇଛନ୍ ସେଥିନେ ମୁଁ ପିଲା ଟୁକେଲ ପାଠ ପଢ଼ାଉଥିନି ଆର ଏଟା କରୁଥିନି ଆଜିକି 8 ମାସ ହେଲା ନା ଝିଅ ସାଙ୍ଗେ ଯାଇଥିନୁ ମାଧବୀ ସାହୁ ସାହୁ ସାଙ୍ଗେ ବ୍ଲକରେ ବିଡିଓ ବସିଥନ୍ ବିଡିଓ କେ କହିନୁ ଆଜ୍ଞା 4-8 ମାସ ହେଲା ନା ଭତ୍ତା ପଇସା କାଁ କାଜି ଝିଅମାନଙ୍କୁ ନେଇଦେବା ଆରୁ ତମେ କାଁ କାଜି ଏମିତି କରୁଛ ବୋଲା କ'ଣ ମିଳିବ ନାଇଁ ମିଳେ ବୋଲିକରି ତ ବିଡିଓ ତଡ଼ି ଭିଡ଼ି କଲେ ଆରୁ ପୁଲିସ୍କେ ଡାକୁଛେ ତତେ ମାରମି ପିଟମି ବୋଲିକ ତଡ଼ି ଭିଡ଼ି କଲେ ସେନୁ ତାକେ 10 ଥର ବି ପ୍ରାୟ ବିଡିଓ ନେଇକି ଭେଟିଛେ ବିଡିଓ ନେଇକି ଭେଟିଛେ ସେନୁ ଏସିଓ ନେଇକି ଭେଟିଛେ ସେନୁ ପଞ୍ଚାୟତର ଭେଲିବୁଲୁ ନେଇକି ବି ଭେଟିଛେ ସେ ମାନେ କେହି ଶୁଣିଲେ ନାହିଁ। ଅମ୍ବିକା ସାହୁର ବୁଗୁଡ଼ାରେ ବାହାଘର କରିଥିନି ସେ ଜୁଏଁ ହଉଛେ ବଳରାମ ସାହୁ ତା ଗାଁ ହଉଛେ ବୁଗୁଡ଼ା ତାକୁ ସେ ଝିଅ ବି ଡେବର ଜୁଏଁ ବି ଡେବର ତାର ପୁଅ ଗୋଟେ ଅଛେ ଆଜ୍ଞା ତାକେ ସେ ସୁପରଭାଇଜର ଥିଲା ହସ୍ପିଟାଲରେ ସେ ମୃତ୍ୟୁବରଣ ଯେତେବେଳେ କଲେ ମୁଇଁ ସବୁ କିଛି ଏଟା କରି ଦେଖିନି ସବୁ ଆଜି ଘର ପ୍ରତି ବି ସବୁ ଜାଗାରେ ଆପ୍ଲିକେସନ ଦେଇଛେ ଜିଲ୍ଲାପାଳ ନିକେ ଦେଇଛେ ସିଡିଏମ୍ କେ ଦେଇଛେ ଆରୁ ବୁଗୁଡ଼ାରେ ବି ଦେଇଛେ କିଛି ପେନସନ ମିଳୁ ବୋଲିକରି ସେ ତାଙ୍କର 4 ଭାଇ ଆମକେ ଗୁଣ୍ଡା ଲଗେଇକରି ମାରବାକେ ବିଚାର କରିଥିଲେ ସୁଶାନ୍ତ ସାହୁ ସେନୁ ମକରା ସାହୁ ସେନୁ ଶିବାରାମ ସାହୁ ଆମେ ରାତିରେ ଲିଗାଲିଆ ଡେଥ୍ ସାର୍ଟିଫିକେଟ କାଢ଼ବାକେ ଯାଇଥିନୁ ଗଞ୍ଜାମର ଏସ୍ପି କେ ଆର୍ କଲେକ୍ଟର ଦେଇଥିନୁ ମାରବାର ଲାଗି ଭୟ ଲାଗେ ଡର ଭୟ କାରି ସେନୁ ସେ ମାନେ ଆମକେ ତହସିଲଦାର ଗାଡ଼ି ପାଇପାରୁ ନାହିଁ ସେ ଝିଅ ନେଇକେ ନିଜେ ତହସିଲଦାର ସାହାଯ୍ୟ କରିଥିଲେ ତାଙ୍କର ଗାଡ଼ି ନା ଆଣିକରି ଆମକେ ସେ ଡେଥ୍ ସାର୍ଟିଫିକେଟ ଆରୁ ସେ ଲିଗାଲିଆ ସାର୍ଟିଫିକେଟ ତହସିଲଦାର କରିଦେଲେ ଆର ଆମକେ ନେଇକରି ଭଞ୍ଜନଗରରେ ବସ୍ ବଗେଇ ଦେଇଥିଲେ କମିଶନର କେ 4-5 ଥର ହେଇନୁ ନା ସେମାନେ ଚିଠି କରୁଛନ୍ ତ ସିଡିଏମ୍ କେ କିଛି ସେମାନେ ସିଡିଏମ୍ ତ ନେଇ ତୁମ ପଡ଼ି ଦଉଛନ୍ ସେନୁ ଡିଜାବଲି କମିଶନର ନେଇକି ଯାଇଛୁ ମହିଳା କମିଶନ ପାଖେ ଯାଇଛୁ ସେମାନେ ଡିଜାବଲି କମିଶନର କେ ପଠେଇଦେଲେ ଡିଜାବଲି କମିଶନର ପଠେଇଦେଲା କେ ସେ ପଠେଇଦେଲେ କେସ୍ କେ କ୍ଲୋଜ୍ କରିଦେଇଥିଲେ 10-15ଟା ଲିଡର ହେଲା ପରେ ଆର୍ କାଁ କାଁ ଯେ କ୍ଲୋଜ୍ କରିଦେଲ ବୋଲିକରି ଆମେ ମାନବ କମିଶନର ପାଖେ ଆଇନୁ ସେମାନେ 4-5 ଥର ଫେରିଲା ପରେ ନେବି ସେ ସିଡିଏମ୍ କେ ପଠାଉଛନ୍ ବୁଗୁଡ଼ା କେ ପଠାଉଛନ୍ ସେ ଏଲ୍ଏସି ନମ୍ବର ତାର ପାସବୁକ୍ ନମ୍ବର ସବୁ ତ ସେ ଜୁଆଟା ସେମାନେ ତାର ଭାଇମାନେ ଲୁକେଇ ଦେଇଛନ୍ ସେ ପଇସା ତାକେ କିଛି ନେଇ କରେଇ ଦଉ ବୋଲିକରି ତାକୁ କିଛି ପେନସନ ହେବାର କଥା ସାର୍ ତାକେ ଚାକିରି ହେବାର କଥା ନାତି ଅଛେ ଭବିଷ୍ୟତ ହଉ ବୋଲିକରି ନାତିକେ ବି ବର୍ଷକେ 40,000 ସ୍କୁଲରେ ବାନ୍ଧିକରି ଇଂଲିଶ ମିଡିୟମ୍ରେ ପାଠ ପଢ଼ାଉଛେ ଏବେ ପୁଅମାନେ ସବୁ 4ଟା ହାଣ୍ଡିକେପ୍ ସବୁକେ ମୁଇଁ ଆଜି ବଞ୍ଚିଛେ କାଲକେ ମୃତ୍ୟୁ ମରିଗଲେ ମୋର ପିଲା ଟୁକେଲକେ କିଏ ଦେଖ୍ବା ଆଜ୍ଞା। ଜାଗେଶ୍ୱରୀ ଟ୍ରଷ୍ଟର ଯିଏ ତାଙ୍କର ଟ୍ରଷ୍ଟି ଅଛନ୍ତି ସେ ମୋତେ ଖବର କହିଲେ ଯେ ଏମିତି ଜଣେ ଲୋକ ଆସିଛନ୍ତି ଆମକୁ ବହୁତ ଅସୁବିଧାରେ ଅଛନ୍ତି ତାଙ୍କୁ ଟିକେ କେମିତି ସାହାଯ୍ୟ କରିବେ ଆମେ ସୋସିଆଲ ଆକ୍ଟିଭିଷ୍ଟ ଆମେ କାମ କରୁଛୁ ତେଣୁ ମୁଁ ବିଷ୍ଣୁପ୍ରିୟା ସାମନ୍ତରାୟ ସେ ମୋତେ ଖବର କହିଲେ ମୁଁ ସେଠୁ ଆସିକି ତାଙ୍କଠୁ ବୁଝିଲା ବେଳକୁ ପ୍ରକୃତରେ ଜେନୁଇନ୍ଟି ଅଛି ଏବଂ 7 ବର୍ଷ ଧରି ତାଙ୍କୁ ନିର୍ଯାତନା ଦେଇଛନ୍ତି ଜଣେ ବିଧବା ସ୍ତ୍ରୀ ଲୋକ ପୁଣି ମୁକବଧିର ସ୍ତ୍ରୀ ଲୋକ ଏହାଠୁ ଆଉ ମାନେ ଜଘନ୍ୟ କାମ ନାହିଁ ଯେଉଁ ତାଙ୍କୁ କରିଛନ୍ତି ଏଠି ତାଙ୍କର ଯେଉଁ 150 ଯିଏ ଅଛନ୍ତି ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ତାଙ୍କ ଯାହାର ଆମେ ଅନୁଭବ କଲୁ କାରଣ ସେ ତାଙ୍କର ପ୍ରତିପତ୍ତି ବିସ୍ତାର କରିକିରି ଏ ଜିନିଷଟାକୁ ଅଟକେଇ ରଖୁଛନ୍ତି ସିଡିଏମ୍ଓ 7 ବର୍ଷ ହେଲାଣି ତାଙ୍କ ଇନଫର୍ମେସନ୍ ନାହିଁ ତାଙ୍କର ଲିଭ୍ ସାଲାରି ଗ୍ରାଚୁଇଟି ଗ୍ରୁପ୍ ଇନ୍ସୁରାନ୍ସ ଦରମା ଯେଉଁ ମରିଗଲା ପରେ ଯେଉଁ ଦରମା ଅଛି ସେ ଦରମା ତା ଛଡ଼ା ୟାଙ୍କୁ ଚାକିରି ଦେବାର ବନ୍ଦୋବସ୍ତ କରେ ଯେହେତୁ ଇଏ ଜଣେ ଅପାଙ୍ଗ ତାଙ୍କୁ ଦେବା କଥା ସେ କଥା ବି ଚିନ୍ତା କରୁନାହାନ୍ତି ଏପରିକି ତାଙ୍କର 8-10 ମାସର ଭତ୍ତା ସେ ଯେଉଁ ତାଙ୍କ ପରିବାରର ପାଉଥିଲେ ସେ ଭତ୍ତାକୁ ମଧ୍ୟ ସେ ବନ୍ଦ କରି ରଖିଛନ୍ତି। ବଡ଼ କଥା ହେଲା ଯେ ତାଙ୍କ ବାପା ଯିଏ ଲକ୍ଷେଶ୍ୱର ସାହୁ ସିଏ ଜଣେ ପରିବା ବିକାଳି
ସେ ଚାରି ଜଣ ତାଙ୍କ ପରିବାରର ପାଞ୍ଚ ଜଣରୁ ଚାରି ଜଣ ହେଉଛନ୍ତି ମୁକବଧିର। ତାଙ୍କୁ ନେଇକରି ତାଙ୍କୁ ଧନ୍ୟ କହିବ, ସେ ବହୁତ ଚେଷ୍ଟା କରିକି ତାଙ୍କୁ ବାହାସାହା କରିଛନ୍ତି, ପାଠ ପଢ଼ାଉଛନ୍ତି, କିନ୍ତୁ ବର୍ତ୍ତମାନ ଆଉ ତାଙ୍କର ଅସମ୍ଭାଳ ଅବସ୍ଥା, ତାଙ୍କ ହାତ ଗୋଡ଼ ରହିଗଲାଣି, ସେ ବର୍ତ୍ତମାନ ଭିକ ମାଗିବା ଅବସ୍ଥାକୁ ଆସିଗଲେଣି। କାନ୍ଦି କାନ୍ଦି ସେ ଦେଖାଉଛନ୍ତି, ସାତ ବର୍ଷ ହେଲାଣି ଦୌଡ଼ି ଦୌଡ଼ି କାହା ପାଖକୁ ନେଇଯାଇଛନ୍ତି, କଲେକ୍ଟର, ଏସ୍ପି, ମହିଳା କମିଶନର, ଡିଜାବଲ କମିଶନର, ହ୍ୟୁମାନ୍ ରାଇଟ୍ସ କମିଶନର, ଏଜି ଅଫିସ, କାହା ପାଖକୁ, ସମସ୍ତଙ୍କ ସମସ୍ୟା ରହୁଛି ଏଠି ଯାଇ ତାଙ୍କର ସିଡିଏମ୍ଓ, ଯିଏକି ଏଇଟା ତାକୁ କ୍ଲିୟର କରୁନାହାନ୍ତି। ଏବଂ ଆମେ ଅନୁଭବ ଯାହା କଲୁ ଯେ ରାଜନୈତିକ ଚାପରେ ଏଇଟା ବନ୍ଦ ହେଇ ରହୁଛି, କାହାର ଆମେ ଜାଣିପାରୁନୁ, କାରଣ ଆମେ ଗୋଟେ ଦିନ ଦୁଇ ଦିନ ଭିତରେ ଇଏ କରୁଛୁ। ସେମାନେ ତାଙ୍କର ଯେ ଦେଢ଼ଶୁର ଅଛନ୍ତି, ସେ ତାଙ୍କୁ ବାହାଘର ଦୁଇ ଦିନ ପରେ ତାଙ୍କୁ ପ୍ରସ୍ତାବ ଦେଇଥିଲେ ତାଙ୍କ ସାନ ଭାଇକି ବାହାଘର କରିବା ପାଇଁ, ଇଏ କିନ୍ତୁ ତାଙ୍କ ସାନ ଭାଇ ଯେ ଗୁଣ୍ଡା ମଦତୀ ବୋଲି ସେ କହୁଛନ୍ତି। ଏବଂ ତାପରେ ଦୁଇ ଦିନ ବାହାଘର ଦୁଇ ଦିନ ପରେ ସେ ନିଜେ ନିଜର ଗୋଟେ ପୁଅଟିଏ ଅଛି ଏବଂ ନିଜେ ମେଣ୍ଟାଲି ପ୍ରସ୍ତୁତ ହୋଇନାହାନ୍ତି, ସେ କହିଲା ପରେ ସିଏ ସେଥିରେ ରାଜି ହୋଇନଥିଲେ, କହିଲେ ଆମେ ଦେଖାଯିବ। ଦଶ ଦିନ ଏଗାର ଦିନ ପରେ ଯେ ତାଙ୍କ ମୃତ୍ୟୁର ତାଙ୍କୁ ଜବରଦସ୍ତି ଆସିଲେ ଟେକି ନେଇଯିବା ପାଇଁ ତାଙ୍କ କହିବା ଅନୁସାରେ, କିନ୍ତୁ ସେ କହିଲେ ଯେ ନାଇଁ ଆମେ ଯିବୁନୁ, ତାଙ୍କ ଗାଁବାଲା ଆସି ଧରାଧରି କଲେ, ବାପା କହିବା ପରେ ଗୋଡ଼େଇଲା ପରେ ପଳେଇଲେ। ଏବଂ ସେ ସେଇଦିନଠୁ ଜଗିଛନ୍ତି ତାଙ୍କର ସମ୍ପତ୍ତି ବାଡ଼ିକି କେମିତି ଅକ୍ତିଆର କରିବା ପାଇଁ, ତେଣୁ ତାଙ୍କ ପ୍ରତି ଏମାନେ ଭୟରେ ଯାଉନାହାନ୍ତି, ପୋଲିସ ପ୍ରୋଟେକ୍ସନ ରଖିଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାହା ଦେଖିଲୁ ଲକ୍ଷ୍ୟ କଲୁ, ଆମର ଏତିକି ନିବେଦନ ରହୁଛି ସରକାରଙ୍କୁ ଯେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଯେଉଁ ମାନେ କହୁଛନ୍ତି ବହୁତ କାମ ହେଉଛି, ହେଲ୍ଥ ଡିପାର୍ଟମେଣ୍ଟ କାମ ହେଉଛି, କିନ୍ତୁ କାହିଁକି ଜଣେ ମୁକବଧିର ବିଧବା ସ୍ତ୍ରୀଲୋକଙ୍କୁ ଏଭଳିଆ ଭାବରେ ଅନ୍ୟାୟ ଦିଆହେଉଛି, ତାଙ୍କର ସାତ ବର୍ଷ ସବୁ ବନ୍ଦ ରହିଛି, ବର୍ତ୍ତମାନ ତାଙ୍କୁ ଯେଉଁ ଅର୍ଡର କରିଛନ୍ତି ହ୍ୟୁମାନ୍ ରାଇଟ୍ସ କମିଶନର, କଲେକ୍ଟର, ସେହି ଅନୁସାରେ ତାଙ୍କର ଯାହା ପ୍ରାପ୍ୟ ହେଉଛି ପ୍ରାପ୍ୟ ତୁରନ୍ତ ପ୍ରଦାନ କରାଯାଉ ଏବଂ ତାଙ୍କୁ ଚାକିରି ଦିଆଯାଉ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ଚାକିରି ଦିଆଯାଉ, ନହେଲେ ସେ ଛୋଟ ଛୁଆଟାକୁ ଧରି କ'ଣ କରିବ, କୁଆଡ଼େ ଯିବେ। ତେଣୁ ମାନେ ମଣିଷତ୍ୱ ଯଦି ଅଛି ତାଙ୍କୁ ଦୟାକରି ଏଥିପାଇଁ ଦୃଷ୍ଟି ଦିଅନ୍ତୁ ଏବଂ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରନ୍ତୁ, ଏତିକି ମାତ୍ର ଆମର ନିବେଦନ ସରକାରଙ୍କ ନିକଟରେ। ହଁ, ବାର ବାର ଆସିଲେନି, ମୋର ଗୋଟେ ସାଙ୍ଗଟେ ମୋତେ ସକାଳ 6ଟାରେ ଫୋନ୍ କଲା ଯେ ଗୋଟେ ହେଲ୍ପ ମୋତେ କରେ। ମୁଁ କହିଲି କ'ଣ ନା ଜଣେ ଏତେ ଦୂରରୁ ଆସୁଛନ୍ତି କଳାହାଣ୍ଡିରୁ, ମୋ ପାଖରେ ଆସିଲା ମୋତେ ସିଏ କହିଲା ପରଦିନ, ତିନି ଦିନ ହେବ ମୁଁ ତାଙ୍କୁ ରଖିଛି, ଯେହେତୁ ସିଏ ଅସୁବିଧାରେ ପଡ଼ିଛନ୍ତି ମୋତେ ସିଏ ସକାଳ 6ରୁ ଫୋନ୍ କଲା। ମୁଁ କହିଲି ହଉ ତାଙ୍କୁ ଆଣେ, ମୁଁ ଟ୍ରାଏ କରିବି, ମୋ ଦ୍ୱାରା ଯାହା ହେଇପାରିବ ମୁଁ ଚେଷ୍ଟା କରିବି କରିବା ପାଇଁ କା କରେ। ତ ମୋର ସିନିୟର ମନୋରଞ୍ଜନ ଭାଇନା ତାଙ୍କୁ ମୁଁ ଫୋନ୍ କଲି, ଭାଇନା ଏତେ ଆମେ ଟିକେ ସାହାଯ୍ୟ କରିବା, ଭାଇନା ସେଠୁ ମୋତେ ବହୁତ ସାହାଯ୍ୟ କଲେ, ବାସ୍ ମୁଁ ତାଙ୍କୁ ରଖିଥିଲି। ହଁ, ବହୁତ ଥର ଆସିଲେଣି କିନ୍ତୁ ମୋ ସହିତ ପରଦିନ ହିଁ ମୁଁ ତାଙ୍କ ସହିତ ତାଙ୍କ ବିଷୟରେ ଜାଣିଲି। ଏଇଟା ତାଙ୍କ ପାଇଁ ବହୁତ ଅନ୍ୟାୟ ହେଉଛି, ତାଙ୍କର ସବୁ ଲିଗାଲ ସବୁ ଅଛି କିନ୍ତୁ ଅନ୍ୟାୟ ହେଉଛି, ସେ ଯେହେତୁ ମୁକବଧିର ତାଙ୍କ ପାଇଁ ବହୁତ ଅନ୍ୟାୟ ଅଛି, ସରକାର ବୁଝୁନାହାନ୍ତି। ଆମେ ବହୁତ ମୁଁ ତାଙ୍କ ପାଇଁ ବହୁତ ଦେଉ, ଯେହେତୁ ଗୋଟେ ନାରୀଟେ ତାଙ୍କ ବାପା ବହୁତ କଷ୍ଟ କଲେଣି, ସିଏ ବି ତାଙ୍କୁ ଟିକେ ନ୍ୟାୟ ମିଳୁ, ଏତିକି ମୋର ସରକାରଙ୍କ ଅନୁରୋଧ।